ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ, ସାହୁଗ୍ର ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ସାଥୀ ବନ୍ଧୁ, ଖାଣ୍ଟି ଗାଉଁଲି ଦେଶୀ କୁକୁଡ଼ା ଉପରେ ସମସ୍ତେ ଚାହାନ୍ତି ଭଲ ଫାର୍ମଟିଏ କରିବେ ଆଉ ଆଗକୁ ବଢ଼ିବେ, ଲାଭବାନ ହେବେ ଆଉ ସଫଳତାର ସହିତ ନିଶ୍ଚିତ ଭାବରେ ଗୋଟେ ବଡ଼ ଫାର୍ମଟେ କରିବେ। ତ ମୁଁ ଆପଣଙ୍କ ସହିତ ଆଜି କିଛି ଆଡ଼ଭାଇସ୍ ସେୟାର କରିବି, ଯେଭଳି କି ଆପଣ ଯଦି ଖାଣ୍ଟି ଦେଶୀ କୁକୁଡ଼ା ଆପଣ ବଢ଼ିବା ପାଇଁ ଚାହୁଁଛନ୍ତି ଆଉ ସଫଳତାର ସହିତ କୁକୁଡ଼ା ଫାର୍ମଟେ କରି ଲାଭବାନ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କେଉଁ କେଉଁ ବିଷୟ ପ୍ରତି ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ, କ'ଣ କଲେ ଆପଣ ଠିକ୍ ଭାବରେ ଏଇ ଖାଣ୍ଟି ଗାଉଁଲି ଦେଶୀ କୁକୁଡ଼ା ପାଳନ ଉପରେ ଆଗକୁ ବଢ଼ିପାରିବେ ଆଉ ଲାଭବାନ ହୋଇପାରିବେ, ସେ ବିଷୟରେ ମୁଁ ଆପଣଙ୍କ ସହିତ କିଛି ଆଡ଼ଭାଇସ୍ ସେୟାର କରିବି। ତ ସାଥୀ ବନ୍ଧୁ, ଦେଖୁଥିବେ, ଆମେ ଏଇ ଯେଉଁ ଖାଣ୍ଟି ଗାଉଁଲି ଦେଶୀ କୁକୁଡ଼ା ପାଳନ କରୁଛୁ, ଏଇ ଯେଉଁ କ୍ୟାମ୍ପସ୍ ରହିଛି, ଏ କ୍ୟାମ୍ପସ୍ ମାତ୍ର 4 ଗୁଣ୍ଠର କ୍ୟାମ୍ପସ୍ ରହିଛି। ମାନେ କହିବା ପାଇଁ ଗଲେ 14-15 ଡିସମିଲ୍ର ଗୋଟେ କ୍ୟାମ୍ପସ୍ ରହିଛି। କହିବା ପାଇଁ ଗଲେ ଆପଣ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତାଙ୍କ ପାଇଁ ଏ ଜାଗାଟି ହେଉଛି ବହୁତ ଛୋଟ। ଆଜ୍ଞା, ସତ କଥା, ଆମେ ଛୋଟ ଫାର୍ମଟେ କରିଛୁ। ହଁ, ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତା ମାନେ ନୁହେଁ ଯେ ଆମେ ବହୁତ ବଡ଼ ଫାର୍ମ କରିଛୁ, ବହୁତ ଆଗକୁ ବଢ଼ିଯାଇଛୁ, ବହୁତ କିଛି ୟୁନିକ୍ କରିଦେଇଛୁ, ଯେଉଁ ଆପଣଙ୍କ ଠାରୁ ବହୁତ ଆଗରେ ଅଛୁ। ନାଇଁ ଆଜ୍ଞା, ଆମେ ଆପଣଙ୍କ ସାଙ୍ଗରେ ଅଛୁ। କଥା ହେଉଛି, ମୁଁ ଆପଣଙ୍କୁ ଶିଖିବା ପାଇଁ ଚାହୁଁଛି, ଯଦି ଆମେ ଏଇ ଛୋଟ ଛୋଟ ଜାଗାରେ ଯଦି ଏତେ ଭଲ ମ୍ୟାନେଜମେଣ୍ଟରେ କୁକୁଡ଼ା ରଖିକି ଆମେ ଯଦି ଲାଭବାନ ହେଇପାରୁ, ତ ଆପଣ କାହିଁକି ଏତେ ବଡ଼ ବଡ଼ ଯେଉଁ ଫାର୍ମ କରୁଛନ୍ତି ଆଉ ଗୋଟେ ଆଶା ରଖିଛନ୍ତି ସମ୍ପୂର୍ଣ୍ଣ ରୂପେ ଖାଣ୍ଟି ଦେଶୀ କୁକୁଡ଼ା ପାଳନ କରିବେ କିମ୍ବା ଅନ୍ୟ କୌଣସି କୁକୁଡ଼ା ଆପଣ ପାଳନ କରି ଆଗକୁ ବଢ଼ିବେ, ତ ଆପଣ କାହିଁକି ସେଥିରେ ସକ୍ସେସ୍ ହେଇପାରୁନାହାନ୍ତି କିମ୍ବା ଆପଣଙ୍କୁ ଡର ଲାଗୁଛି? ତ ଦେଖନ୍ତୁ ସାଥୀ ବନ୍ଧୁ, ଆମେ ଏଇ ଯେଉଁ ଛୋଟ ଛୋଟ ଫାର୍ମ କରିଛୁ, ଆମେ ଆଜ୍ଞା ବହୁତ କିଛି ଶିଖିଛୁ, ବହୁତ କିଛି ମଧ୍ୟ ହରେଇଛୁ, ବହୁତ କିଛି ଲସ୍ର ସମ୍ମୁଖୀନ ହୋଇଛୁ, ତାପରେ ଆଜି ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛୁ। ତ ଆପଣଙ୍କୁ ମଧ୍ୟ ଠିକ୍ ଭାବରେ ଏତେ କଷ୍ଟ ନହେଲେ ମଧ୍ୟ, କାରଣ ଆମେ ବି ଆପଣଙ୍କ ସାଙ୍ଗରେ ଅଛୁ, ଏତେ କଷ୍ଟ ନହେଲେ ମଧ୍ୟ କିନ୍ତୁ ଆପଣଙ୍କୁ ହାଲକା ପରିମାଣର କଷ୍ଟ ହେବ। ଯେତେବେଳେ ଆପଣ ଷ୍ଟାର୍ଟଅପ୍ କରିବେ, ଯେତେବେଳେ ନୂଆ କରି ଫାର୍ମଟେ କରିବା ପାଇଁ ଯିବେ, ତ ସୁନିଶ୍ଚିତ ଭାବରେ ଆପଣଙ୍କୁ କିଛି ନା କିଛି ଶିଖିବା ପାଇଁ ପଡ଼ିବ, କିଛି ନା କିଛି ଜାଣିବା ପାଇଁ ପଡ଼ିବ। ତ ଆକୁ ଆପଣ ଯଦି ନ ଜାଣିବେ, କିଭଳି ଭାବରେ ଆପଣ ଆଗକୁ ବଢ଼ିପାରିବେ, ସେ ବିଷୟରେ ଆପଣ ଆମକୁ କୁହନ୍ତୁ। ବହୁତ ସମୟରେ ଲୋକ ଆମ ସହିତ ଯୋଗାଯୋଗ କରନ୍ତି, ଆମଠାରୁ ଯେଉଁମାନେ ଛୁଆ ନେଉଛନ୍ତି। ତେଣୁକରି ସେମାନଙ୍କର କ୍ୱେଶ୍ଚନ୍ ରହୁଛି, ଆଜ୍ଞା ଆମଠାରୁ ଛୁଆ ନେଉଛନ୍ତି, ଆମେ ସେମାନଙ୍କୁ ସର୍ଭିସ୍ ଦେଉଛୁ, ସେମାନଙ୍କର ହଠାତ୍ କିଣି ଫୋନ୍ ଆସୁଛି, ଆଜ୍ଞା ଆଜି ଆଜ୍ଞା ପାଞ୍ଚଟି ଛୁଆ ମରିଗଲେ। ତ ଆମ ପାଖରେ ଆଜ୍ଞା କିଭଳି ଉତ୍ତର ରହିବ? ପାଞ୍ଚଟି ଛୁଆ ମରିଗଲେ, କିଭଳି ମଲେ? କାରଣ ଆପଣଙ୍କ ପାଖରେ ମରିଛନ୍ତି, କିଭଳି ମରିଛନ୍ତି, କ'ଣ ଅସୁବିଧା ରହିଛି, ଏଟା ଆପଣ ଜାଣିଥିବେ। କିନ୍ତୁ ଯଦି ଆପଣ ଆମକୁ କହିଦେବେ କି ଆଜ୍ଞା ପାଞ୍ଚଟି କୁକୁଡ଼ା ମରିଗଲେ, ତ ଆମେ କେମିତି ଜାଣିବୁ କ'ଣ ଯାହା ହେଇଛି? କେମିତି ଜାଣିବୁ ନା ମାନେ ତା'ର ପ୍ରତିକାର କ'ଣ କହିବୁ? କାରଣ ଆମେ ସମ୍ପୂର୍ଣ୍ଣ ରୂପେ ଅଜ୍ଞ, କିଛି ବି ଜାଣିନୁ। କିନ୍ତୁ ମୁଁ ଆପଣଙ୍କୁ କହିବି, ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ ଆପଣଙ୍କୁ କହିବି, ଆଜ୍ଞା ଆଜି ଆମ ଫାର୍ମରେ ପାଞ୍ଚଟି କୁକୁଡ଼ା ମରିଗଲେ, ତ ମୁଁ ଆପଣଙ୍କର ଆନ୍ସର୍ କ'ଣ ରହିବ? ତ କିଛି ବି ନାହିଁ ଆନ୍ସର୍, କେହି ବି ଦେଇପାରିବେନି ଆର ଉତ୍ତର। କାରଣ ଯେକୌଣସି ଫାର୍ମରେ କିଛି ଅସୁବିଧା ହେଉଛି, ଯଦି ସେ ଫାର୍ମ ଗୋଟେ ସିଷ୍ଟମେଟିକାଲ ୱେରେ ଚାଲୁନି, ସେ ଫାର୍ମରେ କାମ କରୁଥିବା ଲୋକମାନେ ଠିକ୍ ଭାବରେ ମାନେ ପ୍ରଶିକ୍ଷଣ ନେଇନାହାନ୍ତି ବା ଟ୍ରେଣ୍ଡ ହେଇନାହାନ୍ତି, ତ ସେମାନେ କିଛି ଲକ୍ଷଣ କହିପାରିବେନି। ଯଦି ଆମେ କିଛି ଗୋଟେ ରୋଗର ଲକ୍ଷଣ ନ ଜାଣିବା, କିଛି ଗୋଟେ ସମସ୍ୟାର ମାନେ ଯେଉଁ ରହିଛି ତା'ର କାରଣ, ତାକୁ ଯଦି ଆମେ ନ ବୁଝିବା, ତ କିଭଳି ଭାବରେ ଆମେ ଫାର୍ମିଂ କରିବା? ତ ମୋର କହିବାର କଥା ହେଉଛି, ଯେଉଁମାନେ ଖାଣ୍ଟି ଦେଶୀ କୁକୁଡ଼ା ହେଉ କିମ୍ବା ଅନ୍ୟ କୌଣସି କୁକୁଡ଼ାରେ ସେମାନେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି ଆଉ ସଫଳତାର ସହିତ ଲାଭବାନ ହେବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ କୁକୁଡ଼ା ଘର ତିଆରି କରିବା ଆରମ୍ଭ ଠାରୁ କୁକୁଡ଼ାମାନଙ୍କର ଭ୍ୟାକ୍ସିନେସନ୍ ମାନେ ଟୀକାକରଣ ପ୍ରକ୍ରିୟା କ'ଣ ରହୁଛି, ସେମାନଙ୍କର ନ୍ୟାଚୁରାଲ୍ ଫିଡ଼ିଂ ମ୍ୟାନେଜମେଣ୍ଟ କେମିତି ରହୁଛି, ସେମାନେ ଫ୍ରି ରେଞ୍ଜରେ କିଭଳି ବୁଲିକି ଖାଦ୍ୟ ସଂଗ୍ରହ କରି ଖାଇବେ, ତା ପାଇଁ ପ୍ରିପାରେସନ୍ କ'ଣ ସବୁ ରହୁଛି, ବ୍ରୁଡ଼ିଂ ମ୍ୟାନେଜମେଣ୍ଟ କିଭଳି ରହୁଛି, ଆଉ ଯେତେ ପ୍ରକାର ରୋଗ ସମସ୍ୟା ଅଛି, ସେ ରୋଗ ସମସ୍ୟାର ସମାଧାନ କ'ଣ ରହିଛି, ତା'ର ପ୍ରତିକାର କ'ଣ ରହିଛି, ଆଉ ଆମେ ଭଲ ଅଣ୍ଡା କିଭଳି ପ୍ରଡ଼କ୍ସନ୍ କରିପାରିବା, ଭଲ ମାଂସ କିଭଳି ପ୍ରଡ଼କ୍ସନ୍ କରିପାରିବା, ଏମିତି ବହୁତ କିଛି ଜିନିଷ ଶିଖିବାର ଅଛି। ତ ସେ ଜିନିଷକୁ ଆପଣ ଯଦି ଫୋକସ୍ କରିବେ, ତ ସୁନିଶ୍ଚିତ ଆଗକୁ ବଢ଼ିବେ। ଯଦି ଆପଣ କହିବେ କି ଆଜ୍ଞା ଆମେ କିଛି ଜାଣିନୁ, ତଥାପି ଆମେ ଚାହୁଁଛୁ 2000 5000 କୁକୁଡ଼ା କରିଦେବା ପାଇଁ, ତ ଏଥିରେ ଆମର ଲାଭ କେତେ ହେବ? ଆଜ୍ଞା, ମୁଁ ଆପଣଙ୍କୁ କହିବି, ଲାଭ ସମ୍ପୂର୍ଣ୍ଣ ରୂପେ କେବଳ ଜିରୋ ହିଁ ହେବ। କେବଳ ଆପଣଙ୍କୁ କୌଣସି ପ୍ରକାର ଲାଭ ଚାନ୍ସେସ୍ ହିଁ ନାହିଁ। ତ ଆପଣ ମେନ୍ କଥା, ଆପଣ ଯେତେବେଳେ ଫାର୍ମଟି କରିବା ପାଇଁ ଯାଉଛନ୍ତି, ତ ଆପଣ ଫୋକସ୍ କରୁନାହାନ୍ତି କି ଆପଣଙ୍କର କୁକୁଡ଼ା ଘରଟି କିଭଳି ହେବା ଦରକାର, ତାଙ୍କର ମ୍ୟାନେଜମେଣ୍ଟ ସବୁ କିଭଳି ହେବ, ଆପଣ କ'ଣ କ'ଣ ସବୁ ଶିଖିବା ଦରକାର, ରୋଗ ସମସ୍ୟା ସବୁ ଆପଣ କିଭଳି ନିବାରଣ କରିବେ। ଆପଣ କେହି ବି ଯେ କେହି ବି ଆମର ଏଇ ଯେଉଁ ଭିଜୁଆଲ୍ଟିକୁ ଦେଖୁଛନ୍ତି, କେହି ବି ଆପଣ ଧ୍ୟାନ ଦେଉନାହାନ୍ତି। ଆପଣ କେବଳ ଧ୍ୟାନ ଦେଉଛନ୍ତି 100ଟି କୁକୁଡ଼ା ପାଳିଲେ କି 200 କୁକୁଡ଼ା ପାଳିଲେ କି 1000 କୁକୁଡ଼ା ପାଳିଲେ କି 2000 କୁକୁଡ଼ା ପାଳିଲେ ସେଥିରେ ଆମର ଲାଭ କେତେ ରହୁଛି। ଆଜ୍ଞା, ଲାଭ ସେତେବେଳେ ହେବ ଯେତେବେଳେ ଆପଣ ଏଇଭଳି କଣ୍ଡିସନ୍ର କୁକୁଡ଼ା ଆପଣ ପ୍ରିପାରେସନ୍ କରିପାରିବେ, ବଜାରକୁ ପଠାଇ ପାରିବେ, ଲୋକଙ୍କୁ ଦେଇପାରିବେ, ଆମମାନଙ୍କୁ ମଧ୍ୟ ଦେଇପାରିବେ। ତ ସେତେବେଳେ ଆପଣ ଲାଭ ପାଇବେ। ଯଦି ଆପଣଙ୍କ ଫାର୍ମରେ ଏଇଭଳି କୁକୁଡ଼ା ବୁଲୁନାହାନ୍ତି, ଖେଳୁନାହାନ୍ତି, ଆଉ ସମ୍ପୂର୍ଣ୍ଣ ରୂପେ ଠିକ୍ ଭାବରେ ସୁସ୍ଥ ଅଛନ୍ତି କି ନାହିଁ ଆପଣ ମଧ୍ୟ ଜାଣିନାହାନ୍ତି, ତ ଆପଣ କିଭଳି ଭାବରେ ଲାଭର ଚିନ୍ତା କରୁଛନ୍ତି ଆମେ ବି ବୁଝିପାରୁନୁ। ଲାଭ ସେତେବେଳେ ହେବ ଯେତେବେଳେ ଆପଣ ଯତ୍ନର ସହିତ ଠିକ୍ ଭାବରେ ଖାଣ୍ଟି ଗାଉଁଲି ଦେଶୀ କୁକୁଡ଼ା ପାଳନ ହେଉ କିମ୍ବା ଅନ୍ୟ କୌଣସି କୁକୁଡ଼ା ଆପଣ ପାଳିଛନ୍ତି, ତାକୁ ଯଦି ଠିକ୍ ଯତ୍ନର ସହିତ ଆପଣ ଯଦି ମ୍ୟାନେଜମେଣ୍ଟ ନ କରିବେ ତ କୌଣସି ପ୍ରକାର ଲାଭର ଚାନ୍ସେସ୍ ନାହିଁ, କେହି ବି ଆପଣଙ୍କୁ ଲାଭ ଦେଇପାରିବେ ନାହିଁ। ତ ମୁଁ ଆପଣଙ୍କୁ କ'ଣ କହିବି, ଯେପରିକି ଆପଣ ନୂଆ କରି ଫାର୍ମଟେ କରୁଛନ୍ତି ତ ଆପଣ ଆପଣଙ୍କ ନିକଟସ୍ଥ ଯେଉଁ ଜିଲ୍ଲାରେ ରହିଛି ପ୍ରାଣୀ ବିଜ୍ଞାନ କେନ୍ଦ୍ର, ସେଠାକାରେ ଜାଗାରେ ଆପଣ ପ୍ରଶିକ୍ଷଣ ନିଅନ୍ତୁ। ନହେଲେ ଯଦି ଆପଣ ଚାହିଁବେ ତ ଆମ ସହିତ ମଧ୍ୟ ଅନଲାଇନ୍ ମାଧ୍ୟମରେ ଆପଣ ପ୍ରଶିକ୍ଷଣ ନେଇପାରିବେ। ତେଣୁ କରିକି ପ୍ରଶିକ୍ଷଣ ନେଇକି ଯଦି ଆପଣ କିଛି କରୁଛନ୍ତି, କିଛି ଶିଖୁଛନ୍ତି ଆଉ ଜାଣୁଛନ୍ତି, ଯାହା କିଛି ବି ଆପଣ ଖାଣ୍ଟି ଦେଶୀ କୁକୁଡ଼ା ପାଳନ ଉପରେ ଇନଭେଷ୍ଟମେଣ୍ଟ କରୁଛନ୍ତି ତ 5 ମାସରେ ଆପଣଙ୍କୁ ଡବଲ୍ ହେଇଯିବ। ଯଦି ଆପଣ କିଛି ପ୍ରଶିକ୍ଷଣ ନେଉନାହାନ୍ତି, କିଛି ଜାଣୁନାହାନ୍ତି, କିଛି ଶିଖୁନାହାନ୍ତି, ଆପଣ କେବଳ ଚାହୁଁଛନ୍ତି ଆମେ କୁକୁଡ଼ା ଛାଡ଼ିବୁ, ବଡ଼ ହେବ, ବିକ୍ରି କରିବୁ, ଲାଭ ହେଇଯିବ, ତ ଆପଣଙ୍କର ପଇସାକୁ ଆପଣ ବର୍ବାଦ କରନ୍ତୁ ନାହିଁ। ତ ମୁଁ ଆପଣଙ୍କୁ କହି ରଖିବି, ଯଦି କିଛି ଶିଖୁଛନ୍ତି, କିଛି ଜାଣୁଛନ୍ତି ତ କୁକୁଡ଼ା ପାଳନ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଯଦି କିଛି ଶିଖିନାହାନ୍ତି, କିଛି ଜାଣିନାହାନ୍ତି, ଶିଖିବା ପାଇଁ ଚେଷ୍ଟା କରନ୍ତୁ, କାହାଠାରୁ ବି ଆପଣ ଶିଖିବା ପାଇଁ ଚେଷ୍ଟା କରନ୍ତୁ, ତାପରେ ଆପଣ ଆଗକୁ ବଢ଼ନ୍ତୁ। ଆଜି ଏଇ ଯେଉଁ ବିଷୟବସ୍ତୁ ମୁଁ ଆପଣଙ୍କ ସହିତ ସେୟାର କଲି, ଏ ବିଷୟବସ୍ତୁରେ କୌଣସି ପ୍ରକାର ଟପିକ୍ ନାହିଁ କି ଯେଉଁଥିରେ କି ଆପଣଙ୍କୁ ବେନିଫିଟ୍ ଆଣିଦେବ। ଯେଭଳିକି ଆପଣଙ୍କର କିଛି ରୋଗ ସମସ୍ୟା ହେଲା, କିଛି ଅନ୍ୟ କିଛି ସମସ୍ୟା ହେଲା, କି ଆପଣ ଏଇ ମ୍ୟାନେଜମେଣ୍ଟ ଉପରେ ଶିଖିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଶିଖେଇଲି, ସେମିତି ଆଜ୍ଞା କିଛି ନାହିଁ। କିନ୍ତୁ ମୋଟାମୋଟି ଭାବରେ କହିବା ପାଇଁ ଗଲେ ବହୁତ କିଛି ଆଜ୍ଞା ଅଛି। ଯଦି ଆପଣ କିଛି କରିବା ପୂର୍ବରୁ, ଖାଣ୍ଟି ଦେଶୀ କୁକୁଡ଼ା ହେଉ କି ଅନ୍ୟ କୌଣସି କୁକୁଡ଼ା ପାଳନ ହେଉ, ଯଦି କରିବା ପୂର୍ବରୁ ଏଇ ଛୋଟ ଛୋଟ ଯେଉଁ କଥା ପ୍ରତି ଆପଣ ଧ୍ୟାନ ଦେବେ, ଘର ତିଆରି କିଭଳି ଆପଣ କରିବେ ସେବେଠାରୁ ଆରମ୍ଭ କରିକି ବିକ୍ରି ହେଲା ପର୍ଯ୍ୟନ୍ତ କ'ଣ ସବୁ ରହିଛି ତା'ର ସିଷ୍ଟମେଟିକାଲି we, proper ୱେରେ ଆପଣ ଯଦି କାମ କରିବେ ତ ସୁନିଶ୍ଚିତ ଭାବରେ ଆପଣ ଲାଭ ହେବେ, ଆପଣଙ୍କୁ ଲାଭରୁ କେହି ଅଟକେଇ ପାରିବେ ନାହିଁ। ଆଶା କରିବି ଆଜିର ଏଇ ଯେଉଁ ବିଷୟବସ୍ତୁ ଆପଣଙ୍କୁ ବହୁତ କିଛି ଶିକ୍ଷା ଦେଇଥିବ, ଆଗକୁ ବଢ଼ିବା ପାଇଁ ଇଚ୍ଛା ନିହାତି କିଛି ନା କିଛି ଆପଣଙ୍କୁ ଖୋରାକ ଦେଇଥିବ। ଏଇଭଳି ଶିକ୍ଷଣୀୟ ବିଷୟବସ୍ତୁ ପାଇବା ପାଇଁ ସାହୁ ଅଗ୍ର ସହିତ ଯୋଡ଼ି ହୁଅନ୍ତୁ। ଆଗାମୀ ସମୟରେ ଆମେ ଦେଖା ହେବା, ଆହୁରି ମଧ୍ୟ କଥା ହେବା, ଖାଣ୍ଟି ଦେଶୀ କୁକୁଡ଼ା ପାଳନ ଉପରେ ଆହୁରି କିଛି ବହୁତ କିଛି ଶିଖିବା। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର।